ମୁଁ ଗର୍ବରେ କହେ ମୁଁ ଭୋଗରାଇର, ମୁଁ ଭୁଗିରିଆ। ଭୋଗରାଇର ନାମ ମା ବାସୁଳୀଙ୍କ ଭୋଗରୁ ଆସିଛି। କୁହାଯାଏ ଯେ ଆକବରଙ୍କର ଅର୍ଥମନ୍ତ୍ରୀ କଦର ମଲ୍ଲଙ୍କ ବଙ୍ଗଳାଠୁ କଳିଙ୍ଗ ଭ୍ରମଣ ସମୟରେ ଏହି ଭୋଗରାଇରେ ଅଟକି ଯାଇଥିଲେ। ସେ ଜନଗହଳିପୂର୍ଣ୍ଣ ମେଳାକୁ ଦେଖିଲେ ଆଉ ଆଶ୍ଚର୍ଯ୍ୟଚକିତ ହେଲେ। ସେ ସମୟ ଥାଏ ବୈଶାଖ ମାସ। ସେ ଜଣେ ବ୍ରାହ୍ମଣକୁ ଏହି ଜାଗାର ନାମ ପଚାରିଲେ, ପରନ୍ତୁ ବ୍ରାହ୍ମଣ ଜଣଙ୍କ ତାଙ୍କ କଥା ବୁଝି ନ ପାରି ଭୋଗ ଆଡ଼କୁ ଇସାରା କରିଲେ ଆଉ କହିଲେ ଭୋଗରାଇ। ବାସ୍ ସେହି ଦିନଠୁ ଏହି ଅଞ୍ଚଳର ନାମ ଭୋଗରାଇ ନାମରେ ପରିଚିତ ହେଲା। ଭୋଗରାଇର ଭାଷା ଓଡ଼ିଆ। ଭୋଗରାଇ ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ ଓ ପଶ୍ଚିମବଙ୍ଗ ସୀମା ଶେଷ ଆଡ଼କୁ ଅବସ୍ଥିତ। ତେଣୁ ଏଠାକାର ଲୋକ ଓଡ଼ିଆ ସହିତ ବଙ୍ଗାଳୀ ମିଶ୍ରଣ କରି କଥାବାର୍ତ୍ତା ହୋଇଥାନ୍ତି। ଭୋଗରାଇ ବ୍ଲକ ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ବୋଲି କୁହାଯାଏ। ଭୋଗରାଇରେ 222ଟି ଗାଁ ରହିଛି ଏବଂ ଏଠାରେ 2,33,813 ଜଣ ଲୋକ ବାସ କରନ୍ତି। ସର୍ବମୋଟ 43,912ଟି ପରିବାର ରହିଛି। ଏଠାରେ ସବୁ ଧର୍ମର ଧାର୍ମିକ ଅନୁଷ୍ଠାନ ହୁଏ ଓ ସବୁ ଧର୍ମ ଲୋକମାନେ ବସବାସ କରନ୍ତି। ଏଠାରେ ହିନ୍ଦୁ 96.09%, ମୁସଲିମ 3.76%, ଖ୍ରୀଷ୍ଟିଆନ 0.04%, ଶିଖ 0.01%, ଅନ୍ୟାନ୍ୟ 0.09% ଲୋକମାନେ ଏଠି ବସବାସ କରନ୍ତି। ଏଠାରେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଭାଇଚାରା ସମ୍ପର୍କକୁ ବହୁତ ଭରସା କରନ୍ତି ଏବଂ ଏହାକୁ ନିଭେଇଥାନ୍ତି। ଭୋଗରାଇର ଗର୍ବ ଆଉ ପୂଜନୀୟ ଭାବେ ବହୁ ମନ୍ଦିର ରହିଛି, ଯାହା ସମଗ୍ର ଓଡ଼ିଶା ସହିତ ଭାରତର ଖ୍ୟାତିନାମା ବଢ଼ାଇଛି। କିଏ ବା ଜାଣିନି ଚନ୍ଦନେଶ୍ୱର ଚଡ଼କ ମେଳା ଓ ବାବା ଭୂଷଣ୍ଡେଶ୍ୱରଙ୍କ ଶିବଲିଙ୍ଗ ବିଷୟରେ। ବାବା ଚନ୍ଦନେଶ୍ୱର ମନ୍ଦିରର ନାମକରଣ ଚନ୍ଦନ ଗଛରୁ ଆସିଛି। ପ୍ରତି ଚୈତ୍ର ମାସରେ ଚଡ଼କ ମେଳା ହୁଏ। ବହୁ ସଂଖ୍ୟାରେ ଭକ୍ତମାନେ ପଇତା ଗ୍ରହଣ କରନ୍ତି ଏବଂ ବହୁ ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ବାବାଙ୍କ ନୀଳା ଦେଖିବା ପାଇଁ। ଯଥାକ୍ରମେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଲୋକମାନେ ଆସିଥାନ୍ତି। ଆଉ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ବହୁତ ପୁରାତନ କାଳରୁ ଅବସ୍ଥିତ। ସମଗ୍ର ଏସିଆ ମହାଦେଶରେ ସର୍ବବୃହତ୍ତମ ଶିବଲିଙ୍ଗ ଭାବେ ଖ୍ୟାତିନାମା ଅର୍ଜନ କରିଛି, ଯାହା ତୃତୀୟ ଯୁଗରେ ରାବଣଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ରାବଣ ଏହି ଲିଙ୍ଗକୁ କୈଳାସ ଠାରୁ ଲଙ୍କା ନେବା ବେଳେ ମା ଗଙ୍ଗାଙ୍କ ଲୀଳା ବଳରେ ସେ ଭୋଗରାଇ ମାଟିରେ ବକ୍ର ଭାବେ ରଖିଯାଇଥିଲେ। ଆଉ ସେହି ଦିନଠୁ ବାବା ଭୂଷଣ୍ଡେଶ୍ୱର ଏଇଠାରେ ହିଁ ପୂଜା ପାଉଛନ୍ତି। ଯଦି ମନ୍ଦିର କଥା ହେଉଛି ତ ମା ବାସୁଳୀଙ୍କ ମନ୍ଦିର କଥା ଜାଣି ରଖନ୍ତୁ। ଏହା ବହୁ ପୁରାତନ ମନ୍ଦିର। ଏହାକୁ ଦେବଗିରି ସନ୍ନ୍ୟାସୀ ତାଙ୍କ 1200 ଶିଷ୍ୟଙ୍କ ଦ୍ୱାରା 1200 ଖ୍ରୀଷ୍ଟାବ୍ଦରେ ସ୍ଥାପିତ କରିଥିଲେ। ପରେ 1972 ମସିହାରେ ମୟୂରଭଞ୍ଜର ବାରିପଦା ବାରମୁଣ୍ଡିଆ ହାଟରୁ ଏକ ନିମ ଗଛରୁ ମାଙ୍କ ପୁନର୍ମୂର୍ତ୍ତି ସ୍ଥାପିତ କରାଯାଇଥିଲା। ଏମିତି ଅନେକ କୃପା କ୍ଷେତ୍ର ରହିଛି ଯାହା ଭୋଗରାଇର ସମଗ୍ର ଭୋଗରାଇର ମାନବ ରକ୍ଷା କରେ। ପ୍ରସିଦ୍ଧ ମନ୍ଦିର, ପ୍ରସିଦ୍ଧ ମସଜିଦ ଏହି ଭୋଗରାଇ ମାଟିରେ ଗଢ଼ି ତୋଳିଛନ୍ତି ଏହି ଭୋଗରାଇ ବାସିନ୍ଦା। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ପଶ୍ଚିମବଙ୍ଗରେ କିଛି ପର୍ବ ମଧ୍ୟ ଏଠି ଦେଖିବାକୁ ମିଳେ। ଭୋଗରାଇରେ ବହୁ ଦର୍ଶନୀୟ ସ୍ଥାନ ରହିଛି। ସେଥିମଧ୍ୟରୁ ତାଳସାରୀ, ଉଦୟପୁର ବେଳାଭୂମି ସମଗ୍ର ଓଡ଼ିଶାରେ ନିଜର ଖ୍ୟାତି ଅର୍ଜନ କରିଛି। ବାସ୍ତବରେ ତାଳସାରୀ ବେଳାଭୂମି ଦେଖାଯାଉଥିବା ନାଲି କଙ୍କଡ଼ା ଓଡ଼ିଶାର ଭୋଗରାଇ ତାଳସାରୀ ହିଁ ଦେଖିବାକୁ ମିଳେ। ଅଷ୍ଟ୍ରେଲିଆରେ ମଧ୍ୟ ଏହା କେବେ କେବେ ଦୃଶ୍ୟମାନ ହୁଏ। ପ୍ରକୃତିର ବରଦାନ ମନୋରମ ଦୃଶ୍ୟ ଭୋଗରାଇର ସ୍ଥିତ ବିଚିତ୍ରପୁର ପ୍ରକୃତି ନିବାସରେ ଦେଖିବାକୁ ମିଳେ ଓ କୀର୍ତ୍ତନୀୟ ନୌ ବାଣିଜ୍ୟ କେନ୍ଦ୍ରସ୍ଥଳୀ ଅଟେ। ଭୋଗରାଇରେ ପ୍ରତିବର୍ଷ ବନ୍ୟା ବିପଦ ଦେଖିବାକୁ ମିଳେ, କିନ୍ତୁ ଲୋକମାନେ ବନ୍ୟା ଆସିଲେ ସଜାଗ ହୋଇ ତାର ସାମ୍ନା କରିଥାନ୍ତି। ଭୋଗରାଇରେ ପ୍ରସିଦ୍ଧ ପାନ ଓ ନଡ଼ିଆ ଚାଷ ସମଗ୍ର ଓଡ଼ିଶାରେ ପ୍ରଥମ। ଏଠାକାର ଲୋକମାନେ ବିଭିନ୍ନ ପ୍ରକାରର କୃଷି କରି ନିଜର ଜୀବିକା ମେଣ୍ଟାନ୍ତି। ଯଦି ବ୍ୟକ୍ତିତ୍ୱର କଥା ପଡ଼ିଛି ତାହେଲେ ଶୁଣ। ବିଶ୍ୱ ପ୍ରସିଦ୍ଧ ଲେଖକ ସ୍ୱର୍ଗତ ପଦ୍ମଶ୍ରୀ ମନୋଜ ଦାସ ଏହି ଭୋଗରାଇ ମାଟିର ପୁଅ। ଶଙ୍ଖାରେ ସ୍ଥିତ ତାଙ୍କ ବାସଭବନରେ 27 ଫେବୃଆରୀ 1934 ମସିହାରେ ଜନ୍ମଲାଭ କରିଥିଲେ। ସେ ବହୁ ଓଡ଼ିଆ ଓ ଇଂରାଜୀ ଭାଷାରେ କବିତା ଓ ପ୍ରବନ୍ଧ ଲେଖିଥିଲେ, ଯାହା ପାଇଁ ସେ ସରସ୍ୱତୀ ସମ୍ମାନ, ପଦ୍ମଭୂଷଣ ସମ୍ମାନ, ସାହିତ୍ୟ ଏକାଡେମୀ ସମ୍ମାନ, ପଦ୍ମଶ୍ରୀ ସମ୍ମାନର ଅଧିପତି ଅଟନ୍ତି ଓ ସର୍ବଶେଷରେ 27 ଏପ୍ରିଲ 2021ରେ ଚିରଦିନ ପାଇଁ ସ୍ୱର୍ଗ ପ୍ରାପ୍ତି ହେଲେ।
ସେଇଭଳି କମଳା ଦାସ, ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡାଙ୍କ ଭଳି ବହୁତ ମହାନ ମହାନ ବ୍ୟକ୍ତି ଏହି ଭୋଗରାଇ ମାଟିର ସନ୍ତାନ। କଳା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଭୋଗରାଇ ବଡ଼ ଭୂମିକା ରହିଛି। କୁମାରବାପି, ଜିନା ସାମଲ, ଗୌରବ ଭାଇଙ୍କ ଭଳି ବହୁ ଭୋଗରାଇ ସନ୍ତାନ ଓଡ଼ିଶାର ଖ୍ୟାତି ଅର୍ଜନ କରିଛନ୍ତି। ଏସବୁ କଥା ଶୁଣିଲା ପରେ ମୋତେ ଲାଗୁଛି ମୁଁ ଗର୍ବରେ କହିବି ମୁଁ ଭୋଗରେୟା, ମୁଁ ଭୋଗରାଇର। ଯଦି ଭାଇମାନେ ଆପଣଙ୍କୁ এই ଭିଡ଼ିଓ ଭଲ ଲାଗିଲା ଆପଣ ନିଶ୍ଚିତ ସେୟାର କରନ୍ତୁ। ଧନ୍ୟବାଦ।